ପୁଅ ହେବ ତ ଏମିତି। ମୁଁ ଗ୍ରୀଷ୍ମ ଛୁଟିରେ ଅଜାଙ୍କ ଘରକୁ ବୁଲିବାକୁ ଯାଇଥିଲି। ରାତ୍ରି ସମୟ ହୋଇଥିଲା। ଅଜା ମୋତେ ପଚାରିଲେ, ଆରେ ମୁନା, ତୁ ଏଠି ଏକୁଟିଆ ବସିଛୁ କାହିଁକି? କିଛି ଗୋଟେ ଭାବିଲା ଭଳି ଜଣାପଡ଼ୁଛ। ମୁଁ କହିଲି, ଅଜା, ମୁଁ ଆମ ଗାଁର ଉମା ମାଉସୀ କଥା ଭାବୁଛି। ସେ ସବୁବେଳେ କହେ, ପୁଅ ହେବ ତ ଏମିତି। ମୁଁ ପଚାରେ, ପୁଅଟିଏ କେମିତି ହେବା ଆବଶ୍ୟକ? କିନ୍ତୁ ସେ ମୋତେ କିଛି କୁହନ୍ତି ନାହିଁ। ମୁଁ ସେହି କଥା ଭାବୁଥିଲି। ଅଜା କହିଲେ, ଶୁଣ, ମୁଁ ସେହି ବିଷୟରେ ଗପଟିଏ କହୁଛି। ଗୋଟିଏ ଗାଁର ଲୋକମାନେ ପାଣି ନେବା ପାଇଁ କଳି ଲାଗିଲେ। କିଏ କହୁଛି ମୁଁ ଆଗେ ନେବି, ତ କିଏ କହୁଛି ମୁଁ ଆଗେ ପାଣି ନେବି। ସେମାନଙ୍କ ମଧ୍ୟରୁ ଜଣେ କହିଲା, ମୋ ପୁଅ କ୍ରିକେଟ ଖେଳରେ ବିଦେଶକୁ ପଳାଇଗଲାଣି, ତେଣୁ ମୁଁ ଆଗେ ପାଣି ନେବି। ଆଉ ଜଣେ ସ୍ତ୍ରୀ ଲୋକ କହିଲା, କେତେ ଭଲ ସ୍ୱରରେ, ମୋ ଝିଅ ଗୀତ ଗାଉଛି, ତେଣୁ ମୁଁ ଆଗେ ପାଣି ନେବି। ଆଉ ଜଣେ ସ୍ତ୍ରୀ ଲୋକ କହିଲା, କ୍ରିକେଟ ଖେଳ ତ ସର୍ବନାଶର ଖେଳ। ଏହାକୁ ଖେଳି କେଡ଼େ ବଡ଼ ଟୋକା ମରିଗଲେଣି। ତୋ ପୁଅ ଯାଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଏହା ଶୁଣି କ୍ରିକେଟ ଖେଳାଳିର ମା କହିଲା, ଚୁପ୍ କର, ସେମିତି କେବେ ହୋଇପାରିବ ନାହିଁ। କାହିଁକି ନା ସେ ସବୁବେଳେ ଧର୍ମ ପଥରେ ଯାଏ, ଗୁରୁଜନମାନଙ୍କୁ ସମ୍ମାନ ଦିଏ, ସର୍ବଦା ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାନ କରେ, ତେଣୁ ତା'ର କିଛି ହେବ ନାହିଁ। ଏହା ଶୁଣି ଗାଁର ଲୋକମାନେ ଚୁପ୍ ହୋଇଗଲେ। ଏତିକିରେ ଅଜାଙ୍କ ଗପ ସରିଗଲା। ମୁଁ ଏହା ଶୁଣି ମୋର ପ୍ରଶ୍ନର ଉତ୍ତର ପାଇଗଲି ଏବଂ ଖୁସିରେ ତାଳି ମାରିଲି।